ତାଙ୍କ ପ୍ରତି ଅନ୍ୟାୟ କରାହେଇଛି। ଓଡ଼ିଶାରେ ସେ ଗୋଟେ ଗର୍ବ, ସତ୍ୟନାୟକ ଓଡ଼ିଶାର ଗୋଟେ ଇଣ୍ଟେଲେକ୍ଚୁଆଲ ଗର୍ବ, ତମ ମିଡ଼ିଆ ଗର୍ବ। ତାକୁ ଯଦି ଗୋଟେ ପିସିସି ମେମ୍ବର ଡକାଗଲା, ଅନ୍ୟାୟ କରାଯାଇ ତାଙ୍କ ପ୍ରତି। ନାଇଁ ମୁଁ ତାକୁ କହି, ସାନ ଭାଇ ପେସେନ୍ସ ରଖ, ଏଆଇସିସି କି ଚାଲ, ଯଦି ପିସିସି ନ ଗଲ ଏଆଇସିସି ଯିବା ଦାୟିତ୍ୱ ମୋର। ହଁ ହଁ ମୁଁ ତାଙ୍କୁ କହିବି। ହଁ ସତ କ'ଣ କହିବି, ମୁଁ ସୋନିଆ ଗାନ୍ଧୀ କହିବି, ଏ ଗୋଟେ ସମ୍ପତ୍ତି ଆମର, ସତ୍ୟ ନାୟକ ଆମେ ସମସ୍ତଙ୍କର ଜଣେ ଗର୍ବ।